कल मु तते कहि रखु छी मा जति जयंकर किछि भी हुए ताले मु मो जीवन दे देबे ओ सेति भाई दाई हबु तू भल भाव जानी ये हूँ जयंकर पाउच और जयंकर पाउच ये पड़े मैंने जय निश्चय ये आखपाखे कौटी अच्छा और से निश्चय कौटी गोटे बड़ विपद पड़े जो ये डाकिला मो कथा पाखे पहुँची पार्टी जय जय जया को सुरक्षा देवा कर्तव्य हूँ मोर मुझे सुरक्षा देवी जो मत सुरक्षित रखापी जया शक्ति परीक्षा दे आज मुझे मो जया को सुरक्षित रखापी मो भक्तिर परीक्षा देवी मुझे मोर पर राण खाई कौचे जे पर्यंत मु जया को न पाइचे से पर्यंत मु एठे कोटिए गोडरे ठिया है तंको पई जप करबी आ तो से पत्थर रो हृदय तरल चिना नहीं मु आछे देखिबी एमते ठिया बे एठे एमते गोटे गोडरे ठिया है रहिबी किंतु प्रसन्नतार कारण कोठी रहिला एबे तो आपन को संकट रे पकाई देले मा नाही कहिछो महाराज संकट रे कथा नहि हे ई तो अति आनंदर कथा कळी चुकरे प्रत्येक नारी निजर स्वामी पाई हजारे ओसा हजारे व्रत हजारे उपवास रखी थांती किंतु आज मु प्रथम थर पई देखुछि अहम जड़े एभली मनुष्य जेकि निज स्त्री एत कष्ट निज स्त्री को विपद मुक्त करने कठोर तप कर अवस्था, से जगर को आसी तो बुझे धीरे धीरे सबकि बुझीजे महाराज प्रति जुगरे नारी ही सब बड़े परीक्षा दे आसी किंतु आज जड़े पुरुष स्त्री पर भक्तिर परीक्षा दौते से सुजोग दिया जाओ आउ अपेक्षा करा जाओ आगो को कौन हो जी देखिवा पर आपण कहूँ तो माँ कोणे भक्तिर परीक्षा रे अहम सफल हेबे से कथा तो समय ही कहिबा कहिछ महाराज से पर्यंत आमको धैर्यर सहित अपेक्षा करिबा को Thank you.
ତାଙ୍କ ପରିବାର ଲୋକମାନେ ତ ଏବେ ସମସ୍ତେ ବାହାରେ, ଏହି ସମୟରେ ପୁଣି ଏଠିକି କିଏ ଆସିଲା? ଆଉ ମୋତେ ଲାଗୁଛି କିଛି ବିଘ୍ନ ଘଟିଲା ବୋଧେ, ସେଇଥିପାଇଁ ଏ ଅଶୁଭ ଲକ୍ଷଣ। ଭୂମିକମ୍ପ ହଲା ଭଳିଆ କାହିଁ ଲାଗୁଛି? ଘରଟା ହଲୁଛି କାହିଁକି? ଚାରିଆଡ଼େ ଅନ୍ଧାର, କେହି କ'ଣ କିଛି ଦେଖାଯାଉନାହାନ୍ତି। ମା ସାନ୍ତାଣି, ହମ ବାବା, ଯାଇ, ଏମାନେ ସବୁ କେହି ନାହାନ୍ତି ନା କ'ଣ? ଇଏ କ'ଣ? ଏଠି କ'ଣ ଦେଖୁଛି? ଆରେ ଇଏ ଇଏ ପୁଣି କି ମାୟାବୀ ଶକ୍ତି! ଆଚାର୍ଯ୍ୟ, ଏ ଘରେ ତ ଅଦ୍ଭୁତ କାଣ୍ଡ ହେଲା ଭଳିଆ ଲାଗୁଛି। ଘରେ ବି କେହି ନାହାନ୍ତି। ନା ନା, ମୁଁ ମୁଁ ଏଠି ରହିବାଟା ଠିକ୍ ନୁହଁ। ମୁଁ ମୁଁ ପଳାଏ। ହଁ, ମୁଁ ପଳାଏ। ସେ ଗାଡ଼ିର ଅବସ୍ଥା କ'ଣ ହେଲା? ବମ୍ପ ଲଗା ହେଇଥିଲା ହେଲେ ବ୍ଲାଷ୍ଟିଂ ହେଲା ନାହିଁ। ମଣିଷ କେମିତି ଜାଣିବ କ'ଣ ହେଲା? ବସ୍, ମୋତେ ଲାଗୁଛି ହୁଏତ ଯେଉଁ ଲୋକମାନଙ୍କୁ ଆପଣ ପଠେଇଥିଲେ ସେ ଲୋକମାନେ କାମ ଠିକ୍ରେ କରିପାରୁନାହାନ୍ତି।
ଦିକ୍ତମ୍ ଚୁପ୍। କ'ଣ ଭାବିଛୁ ତୁ? ଏଗୁଡ଼ା ସବୁ ନୋଟ୍ ସାଇଡ୍ ଗୁଣ୍ଡା? ନାଇଁ ରେ, ଏମାନେ ହେଉଛନ୍ତି ଗୋଟେ ଗୋଟେ ସାର୍ପ ସୁଟର। ସହରରୁ ବଛା ବଛା ସୁଟର ଆଣିଛି ମୁଁ। ସେମାନେ ଗାଡ଼ିରେ ବମ୍ ଫିଟ୍ କରିଛନ୍ତି ମାନେ ବ୍ଲାଷ୍ଟ ହବ ହିଁ ହବ, ଆଉ ସେମାନେ ସବୁ ମରିବେ ହିଁ ମରିବେ, ମରିବେ ସେମାନେ। ଆପଣଙ୍କୁ ମାନିବାକୁ ପଡ଼ିବ ଅଙ୍କାର। ମୁଁ ବି ବଞ୍ଚିଛି ତ୍ରାହିମା ବାବୁ। ଆପଣ କ'ଣ ଭାବୁଥିଲେ ଏତେ ଶୀଘ୍ର ଆମେ ମରିଯିବୁ? ମୋ କାମ କେମିତି ଲାଗିଲା? ପସନ୍ଦ ଆସିଲା ତ? ଏସ୍ ଅଙ୍କଲ, ସାଲ୍ୟୁଟ୍ ଟୁ ୟୁ। ଠିକ୍ ସମୟରେ ଆପଣ ମେସେଜଟା ଦେଲେ, ଆଉ ଆମେ ଦୁଇ ଜଣ ସେଇଥିରୁ ହିଁ ଆଲର୍ଟ ହେଇଗଲୁ। ଆପଣଙ୍କୁ ମାନିବାକୁ ପଡ଼ିବ ଅଙ୍କଲ। ହେମା କାଳିଜାଇ, ଜୟା ବାବଦରେ ଏପର୍ଯ୍ୟନ୍ତ କିଛି ଖବର ମିଳିଲାନି ମା? ଜଣା ନାହିଁ ଏବେ ସେ କୋଉଠି କୋଉ ଅବସ୍ଥାରେ ଥିବ କେଜାଣି। ତମେ ଜମା ଚିନ୍ତା କରନି ବଡ଼ ମା, ମୁଁ ତମ ସମସ୍ତଙ୍କୁ ମନ୍ଦିର ଛାଡ଼ିଦେଇ ମୁଁ ପୁଣି ଏଠିକି ଆସିବି ଜୟାକୁ ଖୋଜିବା ପାଇଁ। ମୁଁ ଯେମିତି ହେଲେ ଜୟାକୁ ଖୋଜି ବାହାର କରିବି। ଆଉ ଯଦି ବାଇଚାନ୍ସ ମୋତେ ସେ ଜୟା ମିଳିଗଲା, ତାହେଲେ ମୁଁ ତାକୁ ସେଇଠି ଗୁଳି ମାରି ଶେଷ କରିଦେବି। ଅଙ୍କଲଙ୍କ ମିସେସ୍, ତା ମାନେ ଏଥିରେ ନିଶ୍ଚୟ କିଛି ଅର୍ଡ଼ର ରହିଥିବ ମୋ ପାଇଁ। ତୁ ଯେଉଁ ଗାଡ଼ିରେ ଆସୁଛୁ ଜେମାକୁ ଉଡ଼େଇବା ପାଇଁ, ମୁଁ ସେ ଗାଡ଼ିରେ ବମ୍ ଫିଟ୍ କରିଦେଇଛି, ତେଣୁ କିଛି ବି ବାହାନା କରିକି ତୁ ସେ ଗାଡ଼ିରୁ ବାହାରି ଆସ। ଗାଡ଼ି ଷ୍ଟାର୍ଟ ହେଉନି, ବୋଧେ କିଛି ପ୍ରୋବ୍ଲେମ୍ ହେଇଛି। ମୁଁ ଦେଖୁଛି କ'ଣ ହେଇଛି।
ଗାଡ଼ିରେ ବମ୍ ଅଛି, ପ୍ରୀତି ଓହ୍ଲେଇ ଗଲାଣି, ଏବେ ମୁଁ କେମିତି ବାହାରକୁ ଯିବି? ନାଇଁ, କିଛି ତ ଗୋଟେ ବାହାନା କରିବାକୁ ହିଁ ପଡ଼ିବ, ନହେଲେ ଏମାନଙ୍କ ସାଙ୍ଗେ ସାଙ୍ଗେ ମୁଁ ବି ସିଧା ଉପରକୁ ଚାଲିଯିବି। ଗାଡ଼ି ଷ୍ଟାର୍ଟ ହଉନି, ମତେ ଲାଗୁଛି ମେକାନିକ ଡାକିବାକୁ ପଡ଼ିବ। ଟିକେ ଜଲ୍ଦି, ମନ୍ଦିରରେ ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଗଲାଣି। ରାଧା, ତୁ ଟିକେ ଅହମକୁ ଫୋନ୍ କରି ପଚାର ତ, ଜୟା ତାକୁ ମିଳିଲା କି ନାହିଁ, ଫୋନ୍ କର। ଠିକ୍ ଅଛି। ରାଧା, ମୁଣ୍ଡଟା କାହିଁ ବୁଲେଇ ଦେଲା ଭଳିଆ ଲାଗୁଛି, ଟିକେ ପାଣି ଦେଲୁ। ଅପା, ଗାଡ଼ି ଭିତରେ ପା ପାଣି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ବାହାରୁ ପାଣି ନେଇକି ଆସୁଛି। ଅପା, ତମେ ବସିଥିବ, କୁଆଡ଼େ ବି ଯିବନି। ରାଧା, ତୁ ବି ତାଙ୍କ ପାଖରେ ଥିବୁ, କୁଆଡ଼େ ଯିବୁନି ହେଲା। ତମ ଦୁଇଜଣଙ୍କର ଶେଷ ଦିନ ରାଧା, କାହିଁକି ନା ଆଉ ଟିକେ ସମୟ ପରେ ବମ୍ ଫୁଟିବ, ଆଉ ତମେ ଦୁଇଜଣ ଯାକ ଏଇଠୁ ସିଧା ଉପରକୁ ଚାଲିଯିବ। ଅଙ୍କଲ ଆମକୁ ଠିକ୍ ସମୟରେ ମେସେଜଟା ପଠେଇ ଦେଇଛନ୍ତି ମତେ ରେଣ୍ଡିଆ। ଯାହା ହଉ, ଆମେ ଏଠୁ ବଞ୍ଚିଗଲେ ଆଜି। ହଁ ପ୍ରୀତି, ଆମେ ତ ବଞ୍ଚିଗଲେ, ଏବେ ଏମାନଙ୍କୁ କିଏ ବଞ୍ଚେଇବ? ଏବେ ତ ଏମାନଙ୍କର ମରଣ ଘଣ୍ଟି ବାଜିବା ଆରମ୍ଭ ହେଇଗଲା। ଆପଣଙ୍କୁ ମାନିବାକୁ ପଡ଼ିବ ଅଙ୍କଲ, ଆପଣ ପକ୍କା ଖିଲାଡ଼ି ବୋଲି ଆଜି ପ୍ରମାଣିତ ହେଇଗଲା। ମୁଁ ଆଜି ପର୍ଯ୍ୟନ୍ତ ଏତେ ଚେଷ୍ଟା କଲି, କିନ୍ତୁ କିଛି କରିପାରିଲିନି। ଆପଣ ଯଦି ଏକା ଥରକେ ବାଜି ଜିତିବେ, ଆଉ ସେ ଜେମା ମଣିର ପୁରା ସାମ୍ରାଜ୍ୟଟାକୁ ମାଟିରେ ମିଶେଇଦେଲେ ଆଜି ଆପଣ। ଏସବୁ କେବଳ ବୁଦ୍ଧିର ଖେଳ ପ୍ରତି, ସବୁ ସମୟରେ ବୁଦ୍ଧିରେ ଖେଳିବାକୁ ହୁଏ, ତାକତରେ ନୁହେଁ। କିନ୍ତୁ ତ୍ରାହିମା ବାବୁ, ଅହମ୍ ତ ଏବେ ବି ବଞ୍ଚିଛି, ଆଉ ସେ ଜୟାର ଏପର୍ଯ୍ୟନ୍ତ କୌଣସି ବି ଖୋଜ ଖବର ନାହିଁ, ତାହେଲେ ଏବେ ଆମେ କ'ଣ କରିବା? ଚିନ୍ତା କରନି, ସେଥିପାଇଁ ଅହମ୍ର କାମ ଶେଷ କରିବା ପାଇଁ ଲୋକ ମୁଁ ପଠେଇ ସାରିଛି। ସେମାନେ ବୋଧ ହୁଏ ସେଠି ଯାଇ ପହଞ୍ଚି ସାରିବେଣି। ଆଜି ପୁରା ପରିବାରର ଧ୍ୱନି ଜଳିବ, ମାଧବୀ ଦେବୀ ଚିତା ଜଳିବ, ଚିତା।
ha, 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 ha.